ହେଲା ମୋର କୁଆଡ଼େ କଥା ମନ ମୋ ନାଁ କହିବି ବ୍ଲକ୍ କହିବି କୁହ ହରିହର ଅଗ୍ରୱାଲା ମେରାମଣ୍ଡଳି ବାଇପାସ୍ ମୁଟୁଙ୍ଗା ପଞ୍ଚାୟତ ଆଉ ଉଡ଼ାପଡ଼ା ବ୍ଲକ୍ ଥାନା ମୁଟୁଙ୍ଗା। କଣ ହେଇଛି ତମର ଦାଦା? ମୋର ଗାଣ୍ଡିରେ ଘୁଷୁରି ଜଲଜିକ୍ ପେସେଣ୍ଟ ମୋ ଗାଣ୍ଡିରେ ଘୁଷୁରି ଘା ହେଇଯାଇଛି। ମୋତେ ଗୋଟେ ହୁଇଲ୍ ଚେୟାର ଏଇ ଯେଉଁ ବ୍ୟାଟେରୀ ଦିଆ ଗାଡ଼ି ମିଳୁଛି। କାହାକୁ ଅନୁରୋଧ କରୁଛନ୍ତି? କଲେକ୍ଟରକୁ। କୋଉ କଲେକ୍ଟର? ଢେଙ୍କାନାଳ କଲେକ୍ଟର। ତମର କଣ ସମସ୍ୟା ହେଇଛି କି? ମୋର ଗାଣ୍ଡିରେ ଦୁଇଟା ଘା ହେଇଛି। ମୁଁ ୟୁରୋଲୋଜିକ୍ ପେସେଣ୍ଟ। ମୋର ଗୋଡ଼ ପାରାଲିସିସ୍। କୋଉଠି ଘର? ଘର ମେରାମଣ୍ଡଳି ବଜାର ବାଇପାସ୍। ତମ ନାଁ କଣ? ହରିହର ଅଗ୍ରୱାଲା। ତମ ବାପାଙ୍କ ନାଁ? ଗଜାନନ୍ଦ ଅଗ୍ରୱାଲା। ସରକାରଙ୍କୁ କଣ ଅନୁରୋଧ କରୁଛ? ଏଇ ଗୋଟେ ବ୍ୟାଟେରୀ ଦିଆ ହୁଇଲ୍ ଗାଡ଼ି ଗୋଟେ 3 ଚକିଆ ଗାଡ଼ି ଦରକାର।